জয় জগন্নাথ মুড়িয়া ও চ্যানেল আপনার স্বাগত ছোট পিলা মানুষ বাপা মা কিছু শিক্ষা দিকে কেমিতি বসিকি খাইবু, কেমিতি পাঠ কেমিতি দান্ত পড়ি দাঁত আরম্ভ চালা ঠার আইব পর্যন্ত কিছি পিতমমাতর পিলা মানুষ শিখাই থাকে সেমিতি আমি যেতে বি মনুষ্য এ ধরা পৃষ্ঠের জন্মগ্রহণ করেছে আমার পিটা মাতা হেউচন্তি পরমাত্মা সেই পরমাত্মা আম যেতে এটা পঠাই আমি বহুত চিন্তা মধ্যে তাঁকছি কি মো সন্তান ସେଠି କେମିତି ଚଳିବ କେମିତି ଖାଇବ କେମିତି ଶୋଇବ କେଉଁ କାମ କେମିତି କରିବ ମୋତେ କେତେବେଳେ ମନେ ପକାଇବ ସବୁ ସମୟ ମଧ୍ୟ ସେ ସ୍ଥିର କରିଛନ୍ତି

যা রয়েছে মহাবীষ্ণু পুরাণের পতিপত্নীর সম্বন্ধ বিষয় এটার বর্ণনা করা যাই এবং কতক নিম বিষয় কুয়া যাই যে নিয়ম বিষয়ে নূতন পিঠি পিলা মানে নিশ্চয় জাঁবা কথা সেই এ টপিক মু চুজ কলি মু এ টপিক ভাবুটি চুজ করি না কিন্তু পরে মতো কি হল এ বিষয়ে বর্তমান পিলা মানে নিশ্চয় জাঁবা দরকার এমিতি ভুল নিশ্চয় করুচ ପ୍ରଥମ ନିୟମ ହେଉଛି ଦିନରେ ଦିନ ସମୟରେ କେବେ ବି ପତି ପତ୍ନୀ ସଙ୍ଗ କରିବେ ନାହିଁ ଏ ବିଷୟରେ ମହାବିଷ୍ଣୁ ପୁରାଣରେ ବାରଣ କରାଯାଇଛି ଯଦି ଦିବସ ସମୟରେ ବା ଦିନରେ ଦିବସେ ରମଣୀ ସଙ୍ଗେ ମାତିଲେ କାମରେ ମହାପାପୀ ହୁଏ ଲକ୍ଷ୍ମୀ ନରହନ୍ତି ଘରେ ଲକ୍ଷ୍ମୀ ଛାଡ଼ିଯାଆନ୍ତି ଘରୁ ଯଦି ଦିନ ସମୟରେ ପତି ପତ୍ନୀ ସମ୍ପର୍କ ରଖନ୍ତି ତା ସହିତ ଅଳ୍ପ ଦିନରେ ଆୟୁ ক্ষয়ন্তে ভীষণ নৰক ভোগৈ নিশ্চয় অৰ্থাৎ অলপ দিনৰে আয়ু ক্ষয়ে আয়ুষ কমি যায় সৈতে ଅନ୍ତ ସମୟ ଜୀବନର ଅନ୍ତ ସମୟରେ ନର୍କରେ ସେ ଘାଣ୍ଟି ହୁଅନ୍ତି ନର୍କର ଭୀଷଣ ଯନ୍ତ୍ରଣା ଭୋଗ କରିଥାନ୍ତି ତେଣୁ ଦିବସ ସମୟରେ ବା ଦିନରେ କେବେ ବି ପତିପତ୍ନୀ ସଙ୍ଗ କରିବେ ନାହିଁ ଯାହାକି ମହାବିଷ୍ଣୁ ପୁରାଣରେ ବାରଣ କରାଯାଇଛି ଯଦି ଆପଣ ହିନ୍ଦୁ ଧର୍ମକୁ ମାନନ୍ତି ପୁରାଣ ଶାସ୍ତ୍ରକୁ ମାନନ୍ତି ତାହେଲେ ଏ କଥାଟିକୁ ନିଶ୍ଚୟ ପାଳନ କରିବେ ନବବିବାହିତ ଦମ୍ପତିମାନଙ୍କ ପାଖକୁ ଏ ଭିଡିଓଟିକୁ ନିଶ୍ଚୟ ସେୟାର କରିବେ ସେମାନେ ହୁଏତ ଜାଣିନଥିବେ ଅଜାଣତରେ ତାଙ୍କ ଦ୍ୱାରା ଏ ଭୁଲ ହୋଇଯାଉଥିବ ଆହୁରି ଗୋଟିଏ ପଦ ଲେଖା ଅଛି ଜଳାଶୟରେ ରମିଲେ ଅମଙ୍ଗଳ ଘଟେ ଅଶୁଭରେ ଚିରକାଳ ତା ଜୀବନ କଟେ ଅର୍ଥାତ୍ ଜଳାଶୟ ଭିତରେ ସୁଇମିଂ ପୁଲ୍ ହେଲା କେଉଁଠି ନଦୀ ଭିତରେ ଯଦି କେହି ବି ପତିପତ୍ନୀ ସମ୍ବନ୍ଧ ରଖୁଛନ୍ତି ତାହେଲେ ଅତ୍ୟନ୍ତ କଷ୍ଟ ଭୋଗ କରିବାକୁ ପଡ଼େ ଆଉ ବାରଣ ମଧ୍ୟ କରାଯାଇଛି ଅମଙ୍ଗଳ ଘଟେ ବୋଲି ଲେଖାଯାଇଛି ପୁରାଣରେ ଏଇଠି ମୁଁ ଆପଣଙ୍କୁ ଆଉ ଗୋଟିଏ କଥା କହିଦେଉଛି ଯେଉଁ ଅବସ୍ଥାରେ ପୁରାଣରେ ବର୍ଣ୍ଣନା କରାଯାଇଛି କି ପତିପତ୍ନୀ ସମ୍ବନ୍ଧ ରଖିବେ ନାହିଁ ଯଦି ସେହି ଅବସ୍ଥାରେ କୌଣସି ପତିପତ୍ନୀ ସମ୍ବନ୍ଧ ରଖିକି ସନ୍ତାନ ଜାତ ହେଉଛନ୍ତି ତାହେଲେ ସେ ସନ୍ତାନ ଉପରେ ତାର କୁପ୍ରଭାବ ପଡ଼ିଥାଏ ଯାହାଦ୍ୱାରା କି ସନ୍ତାନର କୌଣସି ଅଙ୍ଗ ହାନି ହୋଇଥାଏ ଯେମିତିକି କଣା କୁଜା ଛୋଟା ଏମିତି ସନ୍ତାନ ମଧ୍ୟ ଜନ୍ମ ହୋଇଥାନ୍ତି ସନ୍ତାନର ଦେହ ମଧ୍ୟ ଏତେ ଭଲ ରୁହେ ନାହିଁ ରୋଗଗ୍ରସ୍ତ ହୋଇଥାନ୍ତି ସନ୍ତାନ ଯଦି ଆପଣ ସବୁ ଜିନିଷରେ ବିଶ୍ୱାସ ରଖୁଥିବେ ଈଶ୍ୱରଙ୍କୁ ମାନୁଥିବେ ତାହେଲେ ଏ କଥା ସବୁ ପାଳନ କରିବେ ଶାସ୍ତ୍ରକୁ ମାନିକି ଚଳିବେ ତାହେଲେ ଆପଣ ଜୀବନରେ ଖୁସି ରହିପାରିବେ ପୁରାଣରେ ବାରଣ କରାଯାଇଛି କେତେକ ନାରୀଙ୍କ ସହିତ ପୁରୁଷମାନେ ସମ୍ପର୍କ ରଖିବେ ନାହିଁ ଯଦି ସମ୍ପର୍କ ରଖିବେ ତାହେଲେ ପାପର ଭାଗି ହେବେ ସେ ନାରୀ ହେଉଛନ୍ତି ଗର୍ଭିଣୀ ନାରୀ ଯାହାଙ୍କର ସନ୍ତାନ ରହିଥିବ ଗର୍ଭରେ ସେ ହେଉଛନ୍ତି ଗର୍ଭିଣୀ ନାରୀ ଏବଂ কুপিতা নারী অত্যন্ত কোপ করন্তি। অত্যন্ত ক্রোধিত হতে সে নারী এবং নষ্টা নষ্ট কহিলে নষ্ট চরিত্রর নারী যদি জনে নারী দুই রুজ পুরুষ সহিত সম্পর্ক রাখি সে নারী নষ্টা বলে কুহযাই যাঙ্কর চরিত্র সম্পূর্ণ নষ্ট বলে তেমন সে চরিত্রর নারী সহ কক রক্ষা উচিত নুহে যদি কে পুরুষ সম্পর্ক রক্ষবে সি মধ্যে ভাগি হেবে এবং নারী পর নারী কহিলে। ନିଜେ ବିବାହ କରିଥିବେ ଯାହାକୁ ଜଣେ ପୁରୁଷ ସିଏ ତାଙ୍କର ପତ୍ନୀ ତାଙ୍କର ସହଧର୍ମିଣୀ ତାଙ୍କ ସହିତ ସିଏ ସମ୍ପର୍କ ରଖିପାରିବେ ଏହା ଶାସ୍ତ୍ରର ନିୟମ ଅନୁସାରେ ଆପଣ ସମ୍ପର୍କ ରଖିପାରିବେ କିନ୍ତୁ ଯିଏ ଆପଣଙ୍କର ବିବାହିତ ନାରୀ ନୁହେଁ ଯିଏ ଆପଣଙ୍କର ପତ୍ନୀ ନୁହେଁ ସିଏ ପର ନାରୀ ଅନ୍ୟର ସ୍ତ୍ରୀ ତେଣୁ ପର ନାରୀ ସହିତ ଯେଉଁ ପୁରୁଷ ସମ୍ପର୍କ ରଖିବେ ସିଏ ପାପର ଭାଗିହେବେ ତା ସହିତ ଯେଉଁ ନାରୀ ବିବାହ କରିନାହାନ୍ତି କୁଆଁରୀ କନ୍ୟା ଯିଏ ତାଙ୍କ ସହିତ ଯେଉଁ ପୁରୁଷ ସମ୍ପର୍କ ରଖିବେ ସିଏ ମଧ୍ୟ ପାପର ଭାଗିହେବେ ପତ୍ନୀ ଯଦି ଭୋକିଲା ଅଛନ୍ତି ଖାଦ୍ୟ ଖାଇନାହାନ୍ତି ଏହି ସମୟରେ ପତି ତାଙ୍କ ସହିତ ସମ୍ପର୍କ ରଖୁଛନ୍ତି ତାହେଲେ ପତି ପାପର ଭାଗି ହେଉଛନ୍ତି ପ୍ରଥମେ ପତ୍ନୀ ଖାଇଛନ୍ତି କି ନାହିଁ ତାଙ୍କ ଦେହ ଭଲ ଅଛି କି ନାହିଁ ସେ ସମସ୍ତ କଥା ବୁଝିବା ପରେ ତାଙ୍କର ଅନୁମତି ସହିତ ତାଙ୍କ ସହିତ ସମ୍ପର୍କ ଯଦି ପତି ରଖିବେ ତାହେଲେ ଏହା ଶାସ୍ତ୍ରସମ୍ମତ କିନ୍ତୁ ଜଣେ ନାରୀ ଯିଏକି ଆପଣଙ୍କୁ ବିବାହ ମଧ୍ୟ କରିଛନ୍ତି ଆପଣଙ୍କର ନିଜ ନାରୀ କିନ୍ତୁ ତାଙ୍କର ଇଚ୍ଛା ନାହିଁ ତାଙ୍କର ଅନିଚ୍ଛା ସତ୍ତ୍ୱେ ଯଦି କୌଣସି ପୁରୁଷ ତାଙ୍କ ସହିତ ସମ୍ପର୍କ ରଖୁଛନ୍ତି ତାହେଲେ ସେଠି ମଧ୍ୟ ସେ ପୁରୁଷ ପାପର ଭାଗି ହେଉଛନ୍ତି ପତିପତ୍ନୀ ସମ୍ବନ୍ଧ ରଖିବା ସମୟରେ ଛିଡ଼ା ହୋଇକି ସମ୍ବନ୍ଧ ରଖିବାକୁ ବାରଣ କରାଯାଇଛି ମହାବିଷ୍ଣୁ ପୁରାଣରେ ଯଦି କୌଣସି ମହିଳାଙ୍କର ଋତୁସ୍ରାବ ଚାଲିଛି ମନ୍ଥଲି ପିରିୟଡ଼ସ୍ ଚାଲିଛି ସେହି ସମୟରେ ମହିଳାଙ୍କର ଅନୁମତି ଥିଲେ ବି ଯଦି କୌଣସି ପୁରୁଷ ତାଙ୍କ ସହିତ ସମ୍ପର୍କ ରଖୁଛନ୍ତି ତାହେଲେ ସେ ମହିଳା ଏବଂ ପୁରୁଷ ଉଭୟ ପାପର ଭାଗିହେବେ ଯଦି ଆପଣଙ୍କ ମନରେ ଏ ପ୍ରଶ୍ନ ଅଛି କି ଋତୁମତୀ ନାରୀଙ୍କ ସହିତ ଜଣେ ପୁରୁଷ କାହିଁକି ସମ୍ପର୍କ ରଖିପାରିବେ ନାହିଁ ସମ୍ପର୍କ ରଖିଲେ କାହିଁକି ପାପ ହେବ ତାର ଉତ୍ତର ମଧ୍ୟ ମହାବିଷ୍ଣୁ ପୁରାଣର ଅଛି ମୁଁ ଆପଣଙ୍କୁ କହିଦେଉଛି ମହାବିଷ୍ଣୁ ପୁରାଣରେ ବର୍ଣ୍ଣନା କରାଯାଇଛି କି ଋତୁସ୍ରାବ ସମୟରେ ମହିଳାମାନଙ୍କ ଦେହରେ ପ୍ରକୃତି ମାତା ନିଜ ଇଚ୍ଛାରେ ବିରାଜମାନ କରିଥାନ୍ତି ସେଥିପାଇଁ ହିଁ ମହିଳାମାନଙ୍କର ଋତୁସ୍ରାବ ହୋଇଥାଏ ଯେହେତୁ ପ୍ରକୃତି ମାତା ନିଜ ଇଚ୍ଛାରେ ମହିଳାଙ୍କ ଶରୀରକୁ ଆସିଥାନ୍ତି ସେ ସମୟରେ ସେ ମହିଳା ନିଜେ ହୋଇକି ରହିନଥାନ୍ତି ସେ ମହିଳା ନିଜେ ହେଉଛନ୍ତି ପ୍ରକୃତି ମାତା ତେଣୁ ତାଙ୍କୁ ଯେଉଁ ପୁରୁଷ ସ୍ପର୍ଶ କରିବ ସେ ନିଶ୍ଚୟ ପାପର ଭାଗିହେବ ଅର୍ଥାତ୍ ଋତୁସ୍ରାବ ସମୟରେ ନିଜର ପତ୍ନୀ ହେଲେ ମଧ୍ୟ ସିଏ ହେଉଛନ୍ତି ପ୍ରକୃତି ମାତା ତେଣୁ ମାଆଙ୍କ ସ୍ଥାନ ତାଙ୍କୁ ଦିଆଯିବ তাঁকু পূজা করাজা করা আমি তো ধূপ দীপ লগজা করি না মহিলাকে সেতবেস দিয়ে যায় কি সে বসবে কিছু কাম করবে না কিনা প্রকৃতি মাতা তাঁর শরীরে অন কম ঘরকাম আসছেন তাঁকর যেত দিন ইচ্ছা সে মহিল শরীরে রহবে এবং চারিদিন পরে মহিলা যেতবে শুধসনান করবে সেতবে মা তাঁর শরীরর চাল এবং সে মহিলা নিজ পতি সেবা করার যোগ্য হবে सेवा कहिले पत्नी संग कथा बहुत लोक भूल बुझ्ने कि पति सेवा कहिले मोड़ी मोडिदे कथा म तो बहुत महिला जुक्ति पति आमे कहीँक मोडिदेबु सि आमी तेणु सहिलाइ कि म पति पत्नीको संग कथा कि ଏଠି ଯେଉଁ ଲାଇନ୍ଟି ଲେଖା ଅଛି ମୁଁ ଆପଣଙ୍କୁ ପଢ଼ିକି ଶୁଣେଇ ଦେଉଛି ଯାହାଦ୍ୱାରା କି ଆପଣଙ୍କର ବିଶ୍ଵାସ ହେବ ମୋ କଥାରେ ଲେଖା ଅଛି କି ପୂର୍ବେ କହିବାର କଥା ନିଶ୍ଚୟ ପାଳିବ ପତ୍ନୀ ସହ ବାସ ଋତୁ କାଳେ ନ କରିବ ଋତୁ ସମୟରେ କରିବ ନାହିଁ ସୁଧସ୍ନାନ କଲାପରେ ଆପଣା ବନିତା ସୁଧ ସ୍ନାନ ମାନେ ମୁଁ ଯାହାକୁ କହିଲି ଆପଣଙ୍କୁ ଚାରିଦିନରେ ସ୍ନାନ କରିବା କଥା ଆପଣା ବନିତା ଅର୍ଥାତ୍ ନିଜର ପତ୍ନୀ ନିଜ ପତ୍ନୀ ସୁଧସ୍ନାନ ଯେଉଁ ଚାରି ଦିନରେ କରିବେ କରିସାରିଲା ପରେ তাৰ সচৰব পত্নীক সানি শাস্ত্ৰ কথা কাংকিনা শাস্ত্ৰৰে এই কথা বৰ্ণনা কৰা যায় শাস্ত্ৰৰ কথা মানিকি শুদ্ধ স্নান কৰি চাৰিলা পৰে হি পি এয়া ঋতু কা কহ ঋতু পৰিৱৰ্তন হু যেতিয়া আমি কয় কি প্ৰত্যেক ঋতু পৰিৱৰ্তন হেবা সময়ত আম দেহ খৰাপ হেঁ তে এই সময়ৰে প্ৰকৃতি মাতি উপাসনা কলে তা কলে আম দেহ ভাল ৰকৃতি মাতি আমপ ঋতু অনুসাৰে ঋতু ଫଳ ତାଙ୍କ ଦେହରେ ଖଞ୍ଜିକି ରଖିଥାନ୍ତି ସେଇ ପ୍ରକୃତି ମାତା ଯେତେବେଳେ ନାରୀର ଶରୀରକୁ ଆସନ୍ତି ନାରୀର ଋତୁସ୍ରାବ ହୁଏ ତେଣୁ ଏହି ସମୟକୁ ଋତୁକାଳ ବୋଲି କୁହନ୍ତି ମୁନିଗଣ ଏହାକୁଟି ଋତୁକାଳ କହନ୍ତି ମୁନିଏ ନିଜ ପତ୍ନୀ ମାତୃ ସମ ଏକାଳରେ ହୁଏ ଅର୍ଥାତ୍ ଏହି ସମୟରେ ନିଜର ପତ୍ନୀ ମଧ୍ୟ ମାତୃ ସମ ହୋଇଥାନ୍ତି ମାତୃ ସମ କହିଲେ ମାଆଙ୍କର ସମାନ ହୋଇଥାନ୍ତି କେଉଁ ମାଆ ପ୍ରକୃତି ମା'ଙ୍କର ସମାନ ପ୍ରକୃତି ସୁନ୍ଦରୀ ମହାଦେବୀ ଇଚ୍ଛା ରଙ୍ଗେ ବାସ କରିନଥାନ୍ତି ନାରୀଙ୍କର ଅଙ୍ଗେ ପ୍ରକୃତି ସୁନ୍ଦରୀ ପ୍ରକୃତି ମାତା ମହାଦେବୀ ଇଚ୍ଛା ରଙ୍ଗେ ଅର୍ଥାତ୍ ନିଜର ଇଚ୍ଛା ଅନୁସାରେ ନାରୀଙ୍କର ଅଙ୍ଗରେ ବିରାଜମାନ କରିଥାନ୍ତି ଏଣୁ ରମଣୀ ନିଜର ପତ୍ନୀ ସୁଦ୍ଧା ହେଲେ ଏଣୁ ଯେଉଁ ସ୍ତ୍ରୀ ଆପଣଙ୍କର ନିଜର ପତ୍ନୀ ହେଲେ ମଧ୍ୟ ବାଧା ঘ্ন পৰে তাক অকা ৰমিলে অৰ্থাৎ এই সময়ৰে এইযোৰ ঋতুস্ৰাৱৰ সময় এই সময়ৰে যদি আপোনাৰ নিজ পত্নীক আপোনাৰ পত্নী সৈতে সংগ কৰুন সাপ ভোগ কৰো ଲାଷ୍ଟରେ ଆଉ ଗୋଟିଏ ପଦ ଅଛି ମୁଁ ଆପଣଙ୍କୁ କହିଦେଉଛି ଇଷ୍ଟ ଦେବତା ସନ୍ତୋଷ ନୁହଁନ୍ତି କେବେ ହିଁ ଆପଣ ଇଚ୍ଛାରେ କନ୍ଧୁ ଶ୍ରୀ ତୁଟିଯାଏ ଅର୍ଥାତ୍ ଆପଣଙ୍କର ଯେ ଇଷ୍ଟ ଦେବତା ସିଏ ଆପଣଙ୍କ ଉପରେ ଅସନ୍ତୁଷ୍ଟ ହୁଅନ୍ତି ଯଦି ଆପଣ ଋତୁମତୀ ନାରୀଙ୍କୁ ରମଣ କରନ୍ତି ଏବଂ ଶିରି ତୁଟିଯାଏ ସିରି କହିଲେ କିଏ ଶ୍ରୀ ତୁଟିଯାଏ ଆମର ମା' ଲକ୍ଷ୍ମୀ ଆମ କାନ୍ଧରୁ ଚାଲିଯାଆନ୍ତି ଆମେ ଦରିଦ୍ର ହୁଏ ଆମର ସମ୍ମାନ ମାନସନ୍ମାନ କିଛି ବି ସମାଜରେ ରୁହେ ନାହିଁ যে পি মোৰ ভিডিঅ' দেখুচি মই সেই অনুৰোধ কৰোঁ আপোনাৰ নিজৰ পিলা মানুহ পুৰণা শাস্ত্ৰৰ অধ্যয়ন কৰিব শিখা এটা সন্মান কৰিব তা সৈতে আম হিন্দু ধৰ্মৰ সন্মান কৰিব শিখা আম হিন্দু ধৰ্ম কণ সনাত ধৰ্ম কণ গুৰু শংকৰাচাৰ্য কি ঠাকৰ অৱতাৰ বিষয়ে তুমি জনাটো পুৰাণ পঢ়িব দিয়ন্তু যা দ্বাৰা কি কৰ্মৰু নিবৃত ৰে যেমি বৰ্তমান বহুত পু ঝিয় টিন্জৰ যি মানে লভ কৰোঁ লভ কৰী ঝিয় সৈতে কুঁৰী পু মানে অবিবাহিত পুনৰ সম্পৰ্ক ৰখিকি সন্তান জাত হৈ যায় কেতিয়া পাপৰ ভাগি হেওচোন সেনে জাতিপাৰু নাহীৰে খাব ৰাস্তা আ বহুত পুৰুষ অতি যে খোৱা যোগু বাহ পর নারীপতি সে খারাপ ভাবনা র কাম আম আমাজ পুরা কলুষিত হওয়ার যাচ্ছি আম আমরা কর্তব্য আমি নিজে পুরাণ তা সহিত আমার ধর্ম বিষয় জনেইবা। যদি আমি ছোটিয়া স্টেপটে নেবা তাহলে আমাজের বহুত বড় পরন হয়ে ଏବେବି ବହୁତ ଲୋକ ଅଛନ୍ତି ଯେଉଁମାନେ ଜାଣିନାହାନ୍ତି କି ଆମର ସନାତନ ଧର୍ମ ଆମର ହିନ୍ଦୁ ଧର୍ମ କ'ଣ ସମସ୍ତ ଧର୍ମ ଭିତରେ ଶ୍ରେଷ୍ଠ ଧର୍ମ ହେଉଛି ଆମର ସନାତନ ଧର୍ମ ଏହି ଧର୍ମରେ ପରମାତ୍ମା ପରମେଶ୍ୱର ଯାହା ସବୁ ଲେଖି ଦେଇ ଯାଇଛନ୍ତି ବେଦମାନଙ୍କରେ ପୁରାଣମାନଙ୍କରେ ତାକୁ ଯଦି ଆମେ ପଢ଼ିବା ଅଧ୍ୟୟନ କରିବା ନିଜ ପିଲାମାନଙ୍କୁ ପଢ଼ିବା ପାଇଁ କହିବା ତାହେଲେ ସେମାନେ କେବେବି କୁପଥଗାମୀ ହେବେ ନାହିଁ बहुत लोक ए मजर मजाले उडेबे बहुत नेगेटिभ कमेन्ट आसब से सबु जिनिसकु के मन भित्र रखे नै कि नेगेटिव कौन कौन कौन। कि नेगेटिव कमेंट कला कन कला जतिक आमे पारम स्तर चेष्टा को भयो बाटो आण काहीँक आमे समे अंश गोटे पार्ट तेणु अन्य म कथा मन भरिक आमे छाडिदेवा कि नेगेटिभ कमेन्ट आसु आमेक यती बुझै लोक मुख कन् दरकार बहुत लोकमे बहुत गपुच बहुत क বহুত লোক অনেক আপ্রিসিয়েট করু ভালো রেসপন্ডবি করছেন তেমন সে কুচি আপনার মানে চেষ্টা জারি রাখতু কিছু ভাল লোক অনেক দুনিয়া রইচি যে খারাপ কথা স্প্রেড করুক তা কামরে লাগবে দি আপনার নিজে নিজ কাম করুন নিজে কলে আমার চতুর্পাশ্বরে যে লোক অনেক সে ভাল হয়ে যাবে ହିନ୍ଦୁ ଦେବାଦେବୀଙ୍କର ପୂଜାକୁ ଆଗକୁ ବଢ଼ାଇବା ପାଇଁ ଏହା ମୋର ଛୋଟ ଏକ ପ୍ରୟାସ ଯଦି ଆପଣଙ୍କୁ ଏ ପ୍ରୟାସ ଠିକ୍ ଲାଗୁଛି ମୁଁ ଓଡ଼ିଆ ସହିତ ଯୋଡ଼ି ହୁଅନ୍ତୁ ଭିଡ଼ିଓକୁ ବହୁଳ ମାତ୍ରାରେ ସେୟାର କରନ୍ତୁ ସମସ୍ତଙ୍କ ପାଖରେ ହିନ୍ଦୁ ଦେବାଦେବୀଙ୍କର ପୂଜା ପୁରାଣ ଏସବୁ ଜିନିଷ ପହଞ୍ଚୁ ଯେଉଁମାନେ ଆମ ହିନ୍ଦୁ ଧର୍ମର ମଜା କୋଡ଼ଉଛନ୍ତି ଆମ ସନାତନ ଧର୍ମର ମଜା କୋଡ଼ଉଛନ୍ତି ସେମାନଙ୍କୁ ଜବାବ ଦେବାର ସମୟ ବର୍ତ୍ତମାନ ଆସିଯାଇଛି ତେଣୁ ଆପଣମାନଙ୍କୁ ଜାଗୃତ ହେବାକୁ ପଡ଼ିବ ହିନ୍ଦୁ ଦେବାଦେବୀଙ୍କର ପୂଜାକୁ ଆମର ପୁରାଣ ଶାସ୍ତ୍ର ବେଦ ଏସବୁ ଜିନିଷକୁ ଲୋକଲୋଚନକୁ ଆଣିବାକୁ ପଡ଼ିବ ନିଜକୁ ପଢ଼ିବାକୁ ପଡ଼ିବ ଏବଂ ନିଜ ପିଲାମାନଙ୍କୁ ପଢ଼ିବା ପାଇଁ ବୁଝେଇବାକୁ ପଡ଼ିବ ଶିଖାଇବାକୁ ପଡ଼ିବ କି ଆମର ଅଠର ପୁରାଣ ଅଛି ଚାରି ବେଦ ଅଛି ଶହେ ଆଠ ଉପନିଷଦ ଅଛି ଏସବୁ ଜିନିଷ ଏଇ ଜାଗାରେ ଆଭେଲେବଲ୍ ଅଛି আমি কি পড়া এবং যা লেখা অচি অস্ত্রের সেই জিনিস মানিকি চলবা আমার সনাতন ধর্ম এবং হিন্দু ধর্ম সবুড়ে উচ্চরে রয়েছে যে নিদা করেছেন সে দিনে আসে পাঁদতলে পড়ছেন এ জিনিসক আপনার নিজ পিলা মানুষ সেকেন চ্যানেল না এনআ অন সেটি ছোট পিলা মানুষ করে ভিডিও সেয়ার কে সে চ্যানেল করবে চ্যানেল লিঙ্ক আপনার কমেন্ট বক্সে মিলে যাব আজপাই রিচি জয় জগন্নাথ